ଆଜିଠୁ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରର ବିମାନ ସେବା ଆରମ୍ଭ ହେବ। ଘରୋଇ ସଂସ୍ଥା ସ୍ପାଇସଜେଟ୍ ଏହି ସେବା ଆରମ୍ଭ କରିବାକୁ ଯାଉଛି। ଏଥିପାଇଁ ଝାରସୁଗୁଡ଼ା ବିମାନ ବନ୍ଦରରେ ସମସ୍ତ ବ୍ୟବସ୍ଥା କରାଯାଇଛି। 199 ସିଟ୍ ବିଶିଷ୍ଟ ବିମାନ ଏଠାରୁ ଦିଲ୍ଲୀକୁ ଉଡ଼ାଣ ଭରିବ। ସେହିପରି କୋଲକାତା ଓ ହାଇଦ୍ରାବାଦକୁ ଯିବା ପାଇଁ Q400 ମଡେଲ 78 ସିଟ୍ ବିଶିଷ୍ଟ ବିମାନ ଉଡ଼ିବ। ଏଥିପାଇଁ ଅନ୍ଲାଇନ୍ରେ ଟିକେଟ୍ ବିକ୍ରି ହୋଇଥିବା ଜଣାପଡ଼ିଛି। ପ୍ରଥମେ ଝାରସୁଗୁଡ଼ାରୁ ଦିଲ୍ଲୀ ଅଭିମୁଖେ ଅପରାହ୍ନ 3:40 ବିମାନ ଉଡ଼ାଣ ଭରିବ। ସେହିପରି ଝାରସୁଗୁଡ଼ାରୁ ହାଇଦ୍ରାବାଦକୁ ଅପରାହ୍ନ 4:10 ବିମାନ ଉଡ଼ାଣ କରିବ। ଝାରସୁଗୁଡ଼ାରୁ କୋଲକାତାକୁ ରାତି 8:40 ବିମାନ ଉଡ଼ାଣ କରିବ। ଗତବର୍ଷ ସେପ୍ଟେମ୍ବର 22 ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିମାନ ବନ୍ଦରକୁ ଉଦ୍ଘାଟନ କରିଥିଲେ। କେବଳ ଗୋଟିଏ ଦିନ ଏୟାର ଓଡ଼ିଶା ଭୁବନେଶ୍ୱରକୁ ବିମାନ ସେବା ଆରମ୍ଭ କରିବା ପରେ ବନ୍ଦ ହୋଇଯାଇଥିଲା। ଏଠାରୁ ଦୀର୍ଘ ଦିନ ଧରି ଉଡ଼ାଣ ଅନିଶ୍ଚିତତା ମଧ୍ୟରେ ରହିଥିବାରୁ ଆଜିଠାରୁ ଦେଶର 3 ସହରକୁ ଏହି ଉଡ଼ାଣ ସେବା ଆରମ୍ଭ ହେଉଥିବାରୁ ଜିଲ୍ଲାବାସୀ ଖୁସି ଅନୁଭବ କରିଛନ୍ତି। ଆଜିଠୁ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ବିମାନ ସେବା ଆରମ୍ଭ ହେବ। ଘରୋଇ ସଂସ୍ଥା ସ୍ପାଇସଜେଟ୍ ଏହି ସେବା ଆରମ୍ଭ କରିବାକୁ ଯାଉଛି। ଏଥିପାଇଁ ଝାରସୁଗୁଡ଼ା ବିମାନ ବନ୍ଦରରେ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। 199 ସିଟ୍ ବିଶିଷ୍ଟ ବିମାନ ଏଠାରୁ ଦିଲ୍ଲୀକୁ ଉଡ଼ାଣ ଭରିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ମହାନ୍ତି ରହିଛନ୍ତି। ପ୍ରଶାନ୍ତ, ଆଜିଠୁ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ବିମାନ ସେବା ଆରମ୍ଭ ହେବ, କ'ଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ ବର୍ତ୍ତମାନ? ଦୀର୍ଘ ଦିନର ପ୍ରତୀକ୍ଷା ପରେ ଆଜି ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ବିମାନ ଉଡ଼ାଣ ଆରମ୍ଭ କରିବ। ସ୍ପାଇସ୍ ଜେଟ୍କୁ ଏଥିପାଇଁ ଲାଇସେନ୍ସ ମିଳିଛି। ସ୍ପାଇସ୍ ଜେଟ୍ ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତି ଗତ 2 ମଧ୍ୟରେ ଶେଷ ହୋଇଛି। ଆଜି 3:10 ଏଥିପାଇଁ ଝାରସୁଗୁଡ଼ା ବିମାନ ବନ୍ଦରରେ ଏକ ପ୍ରକାର ଛୋଟ କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ପାଇଁ, କାରଣ ବର୍ତ୍ତମାନ ନିର୍ବାଚନ ଆଚରଣ ବିଧି ଲାଗିଛି, ନିର୍ବାଚନ ଆଚରଣ ବିଧି ଜନିତ କାରଣରୁ କୌଣସି ପ୍ରକାର ବଡ଼ ଧରଣର ସ୍ୱାଗତ କରାଯାଇ ପାରିବ ନାହିଁ ବୋଲି ବିମାନ ବନ୍ଦର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତେଣୁ ଝାରସୁଗୁଡ଼ାର ଯେଉଁ ସାଧାରଣ ନାଗରିକ ରହିଛନ୍ତି, ବୁଦ୍ଧିଜୀବୀ ରହିଛନ୍ତି, ସେମାନେ ଆକୁ ଅପେକ୍ଷା କରି ରହିଛନ୍ତି ଏ ମୁହୂର୍ତ୍ତକୁ କିଭଳି ଭାବରେ ସ୍ୱାଗତ କରାଯିବ। କିନ୍ତୁ ଯେହେତୁ ପ୍ରଧାନମନ୍ତ୍ରୀ ଗତ 22 ଉଦ୍ଘାଟନ କରିକି ଯିବା ପରେ ଗୋଟିଏ ଥର ମାତ୍ର ଉଡ଼ାଣ ଯୋଜନାରେ ଏୟାର ଓଡ଼ିଶା ପକ୍ଷରୁ ଚାଲିଥିଲା ବିମାନ, ତା ପରବର୍ତ୍ତୀ ପର୍ଯ୍ୟାୟରେ ବିମାନ ଉଡ଼ିବ କି ନାହିଁ ଅନେକ ପ୍ରକାର ସନ୍ଦେହ ଜାତ ହେଇଥିଲା ବାରମ୍ବାର। ଏଥିପାଇଁ ସ୍ଥାନୀୟ ଲୋକଙ୍କ ଭିତରେ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା, ରାଜ୍ୟ ସରକାରଙ୍କ ପକ୍ଷରୁ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା, କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରତିଶ୍ରୁତି ମଧ୍ୟ ଦିଆଯାଉଥିଲା। ସବୁ ଭିତରେ ଆଜି ଏଇ ଯୋଉ ଦୀର୍ଘ ଦିନର ଯୋଉ ରହିଛି ସନ୍ଦେହ, ଆଜି ତାର ଅବସାନ ଘଟିବ ବୋଲି ଆଶା କରାଯାଉଛି। ଏହାପରେ ଆଉ 2 ଏୟାରଲାଇନ୍ସ ଯୋଉ ରହିଛି, 3 ଏୟାରଲାଇନ୍ସକୁ ଆଉ ଯୋଉ ମିଳିଥିଲା ଭୁବନେଶ୍ୱର ରାୟପୁର ମୁମ୍ବାଇ ଯୋଉ ରୁଟ୍ ମିଳିଥିଲା, ଜେଟ୍ ଏୟାରୱେଜ୍ ଟର୍ବୋ ଏୟାରଲାଇନ୍ସ ଏବଂ ଏୟାରଲାଇନ୍ସ ପକ୍ଷରୁ ସେମାନଙ୍କୁ ମଧ୍ୟ ଲାଇସେନ୍ସ ମିଳିଛି। ପର୍ଯ୍ୟାୟକ୍ରମେ ସେହି ବିମାନ ଗୁଡ଼ିକ ମଧ୍ୟ ସେହି ରୁଟ୍ରେ ମଧ୍ୟ ଚଳାଚଳ କରିବ ବୋଲି ବିମାନ ବନ୍ଦର କର୍ତ୍ତୃପକ୍ଷ ମଧ୍ୟ ସୂଚନା ଦେଇଛନ୍ତି। ନେତୃପୀ ପ୍ରଶାନ୍ତ, ଯେହେତୁ ଆପଣ ମଧ୍ୟ କହୁଥିଲେ ବହୁତ ଦିନ ପରେ, ଦୀର୍ଘ ଦିନର ବ୍ୟବଧାନ ପରେ ଯେହେତୁ ଆଜି ବିମାନ ସେବା ଆରମ୍ଭ ହେଉଛି, ତେଣୁ ଏଥିନେଇ ଆମେ ଯଦି କହିବା ବ୍ୟବସ୍ଥା ସମସ୍ତ ପ୍ରକାର କିଭଳି କରାଯାଇଛି? ବ୍ୟବସ୍ଥା ବିମାନ ସେବା ଆରମ୍ଭ ପୂର୍ବରୁ ସ୍ପାଇସ୍ ଜେଟ୍ କମ୍ପାନୀ ଏବଂ ଟର୍ବୋ ଏୟାରଲାଇନ୍ସର ଯେଉଁ କମ୍ପାନୀ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଝାରସୁଗୁଡ଼ା ବିମାନ ବନ୍ଦର ବାରମ୍ବାର ଆସିଥିଲେ ସେମାନେ ନିରୀକ୍ଷଣ କରିବା ପାଇଁ, ଏଠାରେ ବ୍ୟବସ୍ଥା ବୁଝିଥିଲେ। ତାଙ୍କର ଯାହା ଆନୁଷଙ୍ଗିକ ବ୍ୟବସ୍ଥା, ଯାତ୍ରୀ ରହିବା ଠାରୁ ଆରମ୍ଭ କରିକି ଯାତ୍ରୀ ଓହ୍ଲେଇବା ପର୍ଯ୍ୟନ୍ତ ତାଙ୍କର ଯୋଉ ଟ୍ରାନ୍ସପୋର୍ଟିଂ ବ୍ୟବସ୍ଥା ଯାହା କରାଯିବା ଦରକାର, ଯୋଉ ଯୋଉ ଆନୁଷଙ୍ଗିକ ବ୍ୟବସ୍ଥା ନଥିଲା ତାକୁ ବର୍ତ୍ତମାନ କମ୍ପ୍ଲିଟ୍ କରାଯାଇଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଜିଠାରୁ ଉଡ଼ିବ ବୋଲି ଆଗରୁ ସୂଚନା ଦିଆଯାଇଥିଲା ଯେ 31 ଉଡ଼ିବ ଯେକୌଣସି ମତେ, ତେଣୁ ଆଜି 31 ସେଇ ଦୃଷ୍ଟିରୁ ଅନଲାଇନ୍ ଟିକେଟ୍ ମଧ୍ୟ ହେଇଛି, ଯାତ୍ରୀମାନେ ଅନଲାଇନ୍ ଟିକେଟ୍ ମଧ୍ୟ କରିଛନ୍ତି ଦିଲ୍ଲୀ ରୁଟ୍ ସହିତ ହାଇଦ୍ରାବାଦ ଏବଂ କୋଲକାତା ଯିବା ପାଇଁ। ତେଣୁ ଆଶା କରାଯାଉଛି ଆଜିର ଯୋଉ ଆରମ୍ଭ ବିମାନ ସେବା, ଏ ବିମାନ ସେବା ଆଉ ଅଟକିବ ନାହିଁ, ଏ ବିଶ୍ୱାସ ବର୍ତ୍ତମାନ ଲୋକଙ୍କ ପାଖରେ ଧୀରେ ଧୀରେ ପହଞ୍ଚିବାରେ ଲାଗିଛି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଜଣାପଡ଼ିବ କିଭଳି ଭାବରେ ସରକାରଙ୍କର ନିର୍ଦ୍ଦେଶକୁ ପାଳନ କରାଯାଉଛି ବା ସରକାର ତାଙ୍କ ନିଷ୍ପତ୍ତିରେ କାୟମ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ, ଆପଣଙ୍କର ସମସ୍ତ ସୂଚନା ପାଇଥିଲେ ପ୍ରଶାନ୍ତ ମହାନ୍ତି ଜୀ ଆମକୁ ଅଧିକ ସୂଚନା ଦେଉଥିଲେ ଯେ ଦୀର୍ଘ ଦିନର ବ୍ୟବଧାନ ପରେ ଏବଂ ଅନିଶ୍ଚିତତା ମଧ୍ୟ ଦେଖାଦେଇଥିଲା ଯେ ଉଡ଼ାଣ ସେବା ହେବ କି ନାହିଁ, କିନ୍ତୁ ଆଜି କିନ୍ତୁ ଜିଲ୍ଲାବାସୀ ବହୁତ ଖୁସି ରହିଛନ୍ତି, ଖୁସି ଅନୁଭବ କରୁଛନ୍ତି ଯେହେତୁ ଦୀର୍ଘ ଦିନର ବ୍ୟବଧାନ ପରେ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଆଜି ବିମାନ ସେବା ଆରମ୍ଭ ହେବ।